ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆମେ ଆଜି ଜାଣିବା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ କଣ ପାଇଁ ଆସିଥିଲେ। ଆସ, ଆମେ ଜାଣିବା କି ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସମଗ୍ର ସୃଷ୍ଟିକୁ ନିର୍ମାଣ କଲେ। ଆଉ ଯେତେବେଳେ ଆମେ ଉତ୍ପତ୍ତି 1ର 27 ପଦରେ ପଢୁ, ସେଠାରେ ଲେଖା ହେଇଛି କି ପରମେଶ୍ୱର ମଣିଷକୁ ନିଜ ସ୍ୱରୂପ ଓ ସମାନତାରେ ବନେଇଲେ ଓ ଗୋଟେ ବଗିଚା ନିର୍ମାଣ କରି ସେଠାରେ ମଣିଷକୁ ତାର ଦେଖଭାଲ କରିବା ନିମନ୍ତେ ଆଉ କାମ କରିବା ନିମନ୍ତେ ତାକୁ ସେ ଜାଗାରେ ରଖିଲେ। ଓ ସେ ବଗିଚାରେ ବହୁତ ବିଭିନ୍ନ ପ୍ରକାରର ଫଳର ଗଛ ଥିଲା। ଆଉ ସେଇ ବଗିଚା ମଝିରେ ଗୋଟେ ଗଛ ଥିଲା। ଆଉ ସେ ଗଛର ଫଳ ଖାଇବା ନିମନ୍ତେ ପରମେଶ୍ୱର ତାକୁ ମନା କରିଥିଲେ। ଆଉ ସେ ଗଛର ନାମ ଥିଲା ଭଲ ଓ ମନ୍ଦ। କିନ୍ତୁ ମଣିଷ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରି ସେ ଗଛର ଫଳ ତାଙ୍କ ସ୍ତ୍ରୀ କହିବା ଦ୍ୱାରା ସେ ଖାଇଥିଲା। ଆଉ ଖାଇବା ଦ୍ୱାରା ସେ ଈଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ କରି ପାପ କରିଥିଲା। ଆଉ ପାପ କରିବା ଦ୍ୱାରା ମଣିଷ ଜୀବନରେ ମୃତ୍ୟୁ ଆସିଲା। ଆମେ ପବିତ୍ର ଶାସ୍ତ୍ର ବାଇବେଲ ଅନୁସାରେ ଦେଖିଥାଉ କି ପାପର ପ୍ରାୟଶ୍ଚିତ ରକ୍ତ ଦ୍ୱାରା ହେଇଥାଏ ଏବଂ ଯେତେବେଳେ ଗୋଟେ ମଣିଷକୁ ଉଦ୍ଧାର କରିବା ନିମନ୍ତେ ରକ୍ତର ଦରକାର ପଡ଼ିଥାଏ, ମଣିଷ ମାନେ ବ୍ୟବସ୍ଥା ପୁସ୍ତକ ଅନୁସାରେ ସେମାନେ ବିଭିନ୍ନ ପଶୁର ରକ୍ତ ଦେଇ ସେମାନେ ସେଠାରୁ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟା କରିଥିଲେ। କିନ୍ତୁ ପବିତ୍ର ଶାସ୍ତ୍ର ବାଇବେଲରେ ଲେଖା ଅଛି କି ପଶୁ ମାନଙ୍କର ରକ୍ତ ଦ୍ୱାରା ପାପ କ୍ଷମା ହେଇପାରେ ନାହିଁ। ସେଥିପାଇଁ ପରମେଶ୍ୱର ତାଙ୍କ ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଲେ କି ମଣିଷ ମାନଙ୍କର ପାପରୁ ତାଙ୍କୁ ମୁକ୍ତ କରିବେ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବେଲ ରେ ଏହି ପ୍ରକାର ଲେଖା ଅଛି, ୟୋହନା ସୁସମାଚାର 3ର 16 ପଦରେ କି ପରମେଶ୍ୱର ଜଗତକୁ, ଏ ଜଗତର ସୃଷ୍ଟିର ଲୋକମାନଙ୍କୁ ଏତେ ପ୍ରେମ କଲେ କି ସେ ତାଙ୍କ ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ। ଆଉ ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହବ ନାହିଁ, ପରନ୍ତୁ ଅନନ୍ତ ଜୀବନ ପାଇବ। ଆଉ ସେଇ ପାପୀ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଆଉ ସେ ଯେତେବେଳେ ଏଇ ପୃଥିବୀରେ ଥିଲେ, 33.5 ବର୍ଷ ଭିତରେ ସେ ବହୁତ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିଥିଲେ। ଆଉ ସେଇ ସମୟରେ ଫାରସୀ ଆଉ ସଦୁକୀ ମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବହୁତ କିଛି ପ୍ରଶ୍ନ ପଚାରିଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଧରାପୃଷ୍ଠରେ ଥିଲେ, ସେ ପାପୀ ମାନଙ୍କର ସହିତ ବସିକି ଭୋଜନ କରୁଥିବା ସମୟରେ ଫାରସୀ ମାନେ, ସଦୁକୀ ମାନେ ତାଙ୍କୁ କହିଥିଲେ କି ଏ ଯଦି ପରମେଶ୍ୱର, ତାହେଲେ ପାପୀ ମାନଙ୍କର ସହିତ କେମିତି ବସିକି ସେ ଭୋଜନ କରୁଅଛନ୍ତି? କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ଜାଗାରେ ତାଙ୍କୁ ଉତ୍ତର ଦେଇଥିଲେ, ଯେମିତି ଗୋଟେ ଭଲ ମଣିଷ ପାଇଁ ଗୋଟେ ଡକ୍ଟରର ଆବଶ୍ୟକତା ହୁଏ ନାହିଁ, ଗୋଟେ ବିମାରୀ ପାଇଁ ହୁଏ, ସେମିତି ମୁଁ ଧର୍ମୀ ମାନଙ୍କ ପାଇଁ ନୁହେଁ, ପରନ୍ତୁ ପାପୀ ମାନଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ମୁଁ ଆସିଅଛି। ଆଉ ସେ 33.5 ବର୍ଷ ଏଇ ଧରାପୃଷ୍ଠରେ ରହି ବହୁତ ଲୋକମାନଙ୍କୁ ସେଇ ଭଲ ଜ୍ଞାନ ସବୁ ଦେଲେ। ଏବଂ ଯେତେବେଳେ ତାଙ୍କର ସମୟ ପୁରା ହେଲା, ସେଇ ସମୟରେ ସେମାନେ କଣ କଲେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଶାସ୍ତ୍ର ବାଇବେଲ ଅନୁସାରେ କରିନ୍ଥୀୟ 15:3 ପଦ ଅନୁସାରେ ସେଠାରେ ଲେଖା ଅଛି କି ପବିତ୍ର ଶାସ୍ତ୍ର ବାଇବେଲ ଅନୁସାରେ ପରମେଶ୍ୱରଙ୍କର ପୁତ୍ର ଯୋଉ ଯୀଶୁ ଖ୍ରୀଷ୍ଟ ଆମ ପାପ ମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ ଏବଂ ସମାଧି ପ୍ରାପ୍ତ ହେଲେ, ଆଉ 3 ଦିନ ପରେ ସେ ଜି ଉଠିଲେ ଏବଂ ସେ ତାଙ୍କ ଶିଷ୍ୟମାନଙ୍କୁ ଦେଖା ଦେଇଥିଲେ। ଏହା ସତ୍ୟ ବାକ୍ୟ ଅଟେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ମଣିଷ ମାନଙ୍କର ପାପ ନିମନ୍ତେ, ତାଙ୍କୁ ସେଇ ପାପରୁ ଉଦ୍ଧାର କରିବା ନିମନ୍ତେ ଏ ଜଗତକୁ ଆସିଥିଲେ। ଆଉ ଯେତେ ଲୋକ ତାଙ୍କ ଉପରେ ବିଶ୍ୱାସ କଲେ, ସେମାନେ ପାପରୁ ଉଦ୍ଧାର ପାଇପାରିଲେ ଆଉ ତାଙ୍କ ପାଇଁ ପରମେଶ୍ୱରଙ୍କର ପାଖରେ ସ୍ଥାନ ଅଛି। ଏହି ବାର୍ତ୍ତା ଦ୍ୱାରା ମୁଁ ସମସ୍ତ ଭାଇ ଭଉଣୀ ମାନଙ୍କୁ, ମା ବାପା ମାନଙ୍କୁ ଜଣାଇବା ପାଇଁ ଚାହେଁ କି ଯେତେ ଲୋକ ବି ଅଛନ୍ତି, ସେମାନେ ଯେତେ ଲୋକ ବି ଏଇ ବିଷୟକୁ ଶୁଣୁଛନ୍ତି, ସେମାନେ ଯଦି ବିଶ୍ୱାସ କରନ୍ତି, ତାହେଲେ ସେମାନେ ନିଶ୍ଚୟ ଉଦ୍ଧାର ପାଇବେ। କାହିଁକି ଆଉ ପରମେଶ୍ୱରଙ୍କର ପାଖକୁ ଯିବା ପାଇଁ ରାସ୍ତା ଆଉ ନାହିଁ। ପରମେଶ୍ୱରଙ୍କର ପାଖକୁ ଯିବା ପାଇଁ ରାସ୍ତା ଗୋଟେ ମାତ୍ର ଅଛି। କାହିଁକି ମଣିଷ ଓ ପରମେଶ୍ୱରଙ୍କର ମଧ୍ୟରେ ଗୋଟେ ହିଁ ମଧ୍ୟସ୍ଥ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ଦ୍ୱାରା ହିଁ ଆମେ ପରମେଶ୍ୱରଙ୍କ ନିକଟକୁ ପହଞ୍ଚି ଥାଇପାରୁ। ସେଥିପାଇଁ ଏଇ ଯାହା ବି ମୁଁ ଏବେ ଛୋଟ ମେସେଜ ଦ୍ୱାରା ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚାହିଁଲି, ସେଥି ନିମନ୍ତେ ଆପଣମାନେ ଯେତେ ଲୋକ ବି ଦେଖିବେ, ସେମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ କି ମୁଁ ଆଗାମୀ ଦିନରେ ପବିତ୍ର ଶାସ୍ତ୍ର ବାଇବେଲର ଆଉ କିଛି ଗୁଣାନୁବାଦ ବିଷୟ ସବୁକୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରେ। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ।